ଆଜି ଓଡ଼ିଶା ସମବାୟ ମହାସଂଘ ତରଫରୁ ବିଭିନ୍ନ ଲ୍ୟାମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ DRCS ଅଫିସ୍ ତାଲା ପକାଇବା ସହିତ ଘେରାଉ କରିଛନ୍ତି। ତେବେ ବାରମ୍ବାର ଏମିତି ଅନେକ ସଂସ୍ଥା ଅନେକ କାର୍ଯ୍ୟାଳୟକୁ ତାଲା ବନ୍ଦ ବିକ୍ଷୋଭ ପ୍ରଦର୍ଶନ କଲେ ମଧ୍ୟ ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଆଜି ଏମାନେ ଯେଉଁ କର୍ମଚାରୀମାନେ ଅଛନ୍ତି କାହିଁକି ଆସିଛନ୍ତି, ଏହି କାର୍ଯ୍ୟାଳୟକୁ କ'ଣ ରହିଛି, ତାଙ୍କର ଦାବି ରହିଛି, ନିଶ୍ଚିତ ଭାବରେ ସେମାନେ ସହିତ ପଚାରି ବୁଝିବା ପ୍ରତିକ୍ରିୟା ନେବା। ସାର୍ ଅର୍ଗସକୁ ସ୍ୱାଗତ କରୁଛି, କ'ଣ କହିବେ ଆଜି କାହିଁକି ଆପଣମାନେ ଆସିଛନ୍ତି, କ'ଣ କହିବେ ସାର୍? ସାର୍ ଆମେ ସମବାୟ ବିଭାଗରେ କାମ କରୁଛୁ, ଆମେ ସମବାୟ କର୍ମଚାରୀ ବଡ଼ ଅବହେଳିତ। ବର୍ତ୍ତମାନ ଏଇ ଯେଉଁ ଯୁଗରେ ଆଜିକାଲି ଦରଦାମରେ ଏ ଯେଉଁ ସ୍ୱଳ୍ପ ବେତନରେ ଆମେ ଚଳିବା କଷ୍ଟସାଧ୍ୟ ହେଉଛି, ଫ୍ୟାମିଲି ପରିପୋଷଣ କରିବା କଷ୍ଟସାଧ୍ୟ ହେଉଛି। ସେତକୁ ଆମେ ସରକାରଙ୍କୁ 5 ଡିମାଣ୍ଡ ରଖିଛୁ, ସେ ଡିମାଣ୍ଡ ଆମର ପୂରଣ କଲା ପର୍ଯ୍ୟନ୍ତ ସମବାୟ ବିଭାଗକୁ ଅଚଳ କରିଦେବୁ। ତ ସେ ଯାହା ପ୍ରତିକ୍ରିୟା ରଖିଥିଲେ, ସେମାନଙ୍କର 5 ଦଫା ଦାବି ସରକାର ତାଙ୍କର ଗୁହାରି ଶୁଣୁନାହାନ୍ତି, ତେଣୁ ବାରମ୍ବାର ଗୁହାରି କରିବା ପରେ ତାଲା ବନ୍ଦ କରିବା ପାଇଁ ମାନେ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଆମର ସହିତ ଜଣେ ଅଛନ୍ତି, ମାନେ ଜଣେ ମହିଳା କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଆପଣଙ୍କ ଦାବି, କାହିଁକି ଆସିଛନ୍ତି, କ'ଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଏଇ ମାନେ ତାଲା ବନ୍ଦ ଆନ୍ଦୋଳନ ଦାବି ରଖିବେ, କ'ଣ କହିବେ ମ୍ୟାଡ଼ମ୍? ଦେଖନ୍ତୁ, ଆମେ ହେଲେ ବହୁତ ଦିନ ହେଲା କାମ କଲୁଣି, 7-8 ବର୍ଷ ହେଲାଣି, ନା ଆମ ଦରମା ବଢ଼ୁଛି, ନା ଆମର କ'ଣ କିଛି ହେଉଛି, କିନ୍ତୁ ଲ୍ୟାମ୍ପରେ ସବୁ କାମ ହେଉଛି, କିନ୍ତୁ ଚାଷୀମାନଙ୍କର ସବୁ ଫାଇଦା ହେଉଛି, ସବୁ ସରକାରୀ କର୍ମଚାରୀ ସବୁ କାମ ସରିଲା ପରେ ଆଉ କିଏ ଲ୍ୟାମ୍ପକୁ ତାପରେ ବାସିପାଣି ପଚାରୁନାହାନ୍ତି। ତ ଧନ୍ୟବାଦ। ସେ ଯାହା କହୁଥିଲେ, ଦେଶର ମେରୁଦଣ୍ଡ ଚାଷୀ, ଚାଷୀମାନଙ୍କୁ ସଦାସର୍ବଦା ସେମାନେ ସାହାଯ୍ୟ ସହଯୋଗ ତାଙ୍କର କର୍ତ୍ତବ୍ୟ ତୁଲାଇ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଗୁହାରି ଶୁଣୁନାହାନ୍ତି। ତେବେ ଏନେଇ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନକରିବାରୁ ଆଜି ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ରାଜ୍ୟ ସରକାର କେବେ ଏମାନଙ୍କର ଗୁହାରିକୁ ଶୁଣୁଛନ୍ତି ତାହା ସମୟ ହିଁ କହିବ। ରାୟଗଡ଼ା କ୍ୟାମେରା ପର୍ସନ୍ ସନ୍ତୋଷ ସାହୁ ସହିତ ଅଜରଥ, ଅର୍ଗସ୍ ନ୍ୟୁଜ୍।